टू माय चैनल कैसे फैमिली में आप। तो फ्रेंड्स तो आपन को मोर नेक्स्ट ब्लॉग वीडियो रे स्वागत जनाउछि। तो फ्रेंड्स चलते जीवा तौल को समस्त कौन कर देखा। तो फ्रेंड्स काली मो घटना मो नानी के सब आसते पीसा नानी सब आसते से तरह देखिए मम्मी कौन सब कर चलते देखा। अरे नानी का सब आसते बहुत काली मजा मस्ती भी कले। तो आज देखा सब कौन कर तौक भी जाए ना। चलते जीवा तौक माँ भी पकड़ी करते चलते जीवा देखा समस्त तले कौन कर। तो देखु सान भौणी भौणी तले पड़ जाता फोटो देखते पीसा खाऊ पूजा खाऊ तरकारी कौन कर पकुड़ी तो काकी भी कौन कर मोबाइल किस भल कथा। चलो तेज जा माँ कौन कर देखा पूर्व देखते कटना ना खाए बोली रेडी कर। तब चलते जा बाहर को देखते है मो मामा पकड़ी कर देखते खाଇବା नहीं नौ खाई देखते उठे दे खोलिक उठे दे देखते पकड़ी के बढ़िया माँ करती माँ सब पकड़ी करती बढ़िया लगे बहुत टेस्टी खाए भूल लगे कौन अंडा के कर देखते केते बढ़िया है गरमा गरम पकड़ी के खाइब आस बापा क्या देख जाना गाधे जाना हाँ गाधे खाली ठाकुर जाऊला डाल चलो बजा देखा बाहर समस्ते कौन कर भीतर तो आम देखने जे बाहर टे देखो जब गाधो आप देखिपे देखी पार ना देखो गाधुं। तो क्लाइमेट भी बहुत भल कर खरा कर बादल नहीं देखो तो मो भौणी है तार पाउडर माउडर नगे चूड़ी मुड़ी नगे रेडी होता कि खेलुला ए काढ़ी दे सब कि कहबू कह धन्यवाद जनाऊँगी आज आज बोला दिन समस्त को धन्यवाद दलाऊँगी एतिक मोर तो चलते ए जा आम पुराना घर मु भड़ा दिया होता मत से कौन सब रेडी है चलते देखा भड़ा दबा नहीं कि कौन सब रेडी है देखु है पार्टीशन होता मुझे पूर्व देखी थी देखो पार्टीशन लापर एटा गोटे कांथ उठी जापर देखो यहाँ मोर टॉयलेट बाथरूम जहाँ आप बाथरूम आपड़ तो ये देखा ये आम सब गाड़ी रखुची जेहेतु कम चली कम शेष ही नहीं देखु रूम भर आम आसिले मैंने यही पार्टीशन रूम भर को आसिले आकाम गाड़ी अच्छी आउ मिस्त्री गाड़ी अच्छी आसुँच जेजा साइकेल अच्छी मो साइकेल ये रखुना कारण चूड़ी मुड़ी हो कौन कर
ଯାଇକି ଏଠି ସବୁ ଦେଖନ୍ତୁ ମିସ୍ତ୍ରୀଙ୍କ ଜିନିଷପତ୍ର ସବୁ ଅଛି। ଚାଲନ୍ତୁ ନେକ୍ସଟ ରୁମ୍ ଆଡ଼କୁ ଯିବା। ଏଠି କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆମେ ନେକ୍ସଟ ରୁମ୍ ଭିତରକୁ ଆସି ସାରିଲେଣି। ଦେଖନ୍ତୁ ଏଠି ମୋ ବାପାଙ୍କର ପୁରୁଣା ବେଳିଆର ସାଇକେଲ, ଯେତେବେଳେ ସେ କଲେଜ ଏକା ଯାଉଥିଲେ, କଲେଜ ଏକା ନୁହେଁ, ଯେତେବେଳେ ସେ ତାଙ୍କର ଯେତେବେଳେ ବାଇକ୍ ଏକା ଆସୁନଥିଲା ସେତେବେଳେ ଏ ସାଇକେଲ ସେ ଚଲାଉଥିଲେ। ଦେଖନ୍ତୁ ଏବେ ବହୁତ ପୁରୁଣା ବି ହେଇଗଲାଣି ଏଇଟା। ଦେଖନ୍ତୁ ଏଇଟା ମା କୁକୁରଟା। ଫ୍ରେଣ୍ଡସ୍ ଦେଖନ୍ତୁ ହେଇ ଆମର ଏଇଟା ଏଇ ରୁମ୍ର ବାଥରୁମ୍। ତାପରେ ଏଠି ଦେଖନ୍ତୁ ଏଠିକା ରୁମ୍ର ଦେଖନ୍ତୁ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ରୁମ୍ ଆମର ଏଇ ରୁମ୍ ପାର୍ଟିସନ୍ର ଏଇ ରୁମ୍ ଭିତରେ ବେଡ଼ରୁମ୍। ଦେଖନ୍ତୁ ବେଡ଼ରୁମ୍ ଭିତରେ ଯେହେତୁ କିଏ ରହୁନାହାନ୍ତି, ଦେଖନ୍ତୁ କିନ୍ତୁ ବହୁତ ବଡ଼ ଝିଟିପିଟି କିନ୍ତୁ ରହୁଛି। ଦେଖନ୍ତୁ ଏଟା ବି ଜେଜେବାପାଙ୍କ ସାଇକେଲ, ଯେତେବେଳେ ତାଙ୍କର ଦୁଇଟା ସାଇକେଲ, ଏଇଟା ପୁରୁଣା, ଏଇଟା ତାଙ୍କ ନୂଆ। ଦେଖନ୍ତୁ ଏଇଟା ଏଇ ଆମର ଗେଟ୍ ଗୁଡ଼ା ଯେଉଁ କଢ଼ା ହେଇକି ତାକୁ ରିନୋଭେଟ୍ କରାହେଇଛି, ଲଗାଯିବ ଗେଟ୍। ପଛପଟ ସାଇଡ଼୍କୁ ଯିବା ଚାଲନ୍ତୁ। ଦେଖିପାରୁଥିବେ କେତେ ଅସନା ହେଇକି ପଡ଼ିଛି। ଏଇଠି ରୁମ୍ ନେବ, ସିଏ ଏଇଟା ସବୁ ସଫା କରିନେବ। ଦେଖିପାରୁଥିବେ ଆପଣ ସବୁ। ଚାଲନ୍ତୁ ନେକ୍ସଟ ରୁମ୍ କେବେ ଯିବା। ଫ୍ରେଣ୍ଡସ୍ ବାହାରକୁ ଆସି ସାରିଲେଣି ଏବେ ଆମେ। ଚାଲନ୍ତୁ ଭିତରକୁ ଯିବା ନେକ୍ସଟ ରୁମ୍। ଦେଖନ୍ତୁ ଏଇଟା ହେଉଛି ଥାର୍ଡ଼ ରୁମ୍। ଦେଖିପାରୁଥିବେ ଆପଣମାନେ ଏଠିକାର ବି ସେମ୍ ଜିନିଷ, ଖାଲି ତାର ଗୋଟେ ବୋର୍ଡ଼ଟାକୁ ଭଙ୍ଗା ହେଇସାରିଛି। ବୋର୍ଡ଼ ଜିଜିଙ୍କ ରୁମ୍ ଏଇଟା, କିନ୍ତୁ ଏବେ ପାର୍ଟିସନ୍ ଏଇ ରୁମ୍ ହେଇଯାଇଛି। ଏବେ ହେଉଛି ଏଟାର ବାଥରୁମ୍। ଏଇଟା ସବୁ ଏବେ ଆପଣମାନଙ୍କୁ ବହୁତ ଖରାପ ପରିଷ୍କାର ଦେଖାଯାଉଥିବ, କିନ୍ତୁ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା। ଦେଖନ୍ତୁ ଏବେ ନେକ୍ସଟ ରୁମ୍କୁ ଆସି ସାରିଲିଣି। ତା ଭିତରକୁ ପୁଣି ଡାଇରେକ୍ଟ ଡୋର୍ ମାରୁଛୁ। ଏଠି ବି ବାଥରୁମ୍, ଏଠିକା ରୁମ୍ ବି ବହୁତ ସିମ୍ପଲ୍ ଦେଖାଯାଉଥିବ। ବାକି ସେପଟର ଟାଙ୍କି ବସିବା ନାଇଁକି ସିଷ୍ଟମ୍ କରାହେଇଛି। ତ ଫ୍ରେଣ୍ଡସ୍ ଏଥର ଚାଲନ୍ତୁ ଘର ଭିତରକୁ ଯିବା। ନା ଏଠି ତ ମୁଁ ସବୁ କିଛି ଦେଖେଇ ସାରିଲିଣି ଆପଣଙ୍କୁ, ଏବେ ଘର ଭିତରକୁ ହିଁ ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ମୁଁ ଘର ଭିତରକୁ ଆସି ସାରିଲିଣି। ଦେଖନ୍ତୁ ମୋ ମାମା ପକୁଡ଼ି କରିସାରିଲେଣି। ଦେଖନ୍ତୁ ମୋ ସାନ ଭଉଣୀ ଦେଖନ୍ତୁ କେତେ ବଢ଼ିଆ ରେଡ଼ି ହେଉଛି। କେତେ ଷ୍ଟାଇଲିଶ୍ ତ ଫ୍ରେଣ୍ଡସ୍ ଏଇଟା ଥିଲା ଆଜିର ଭ୍ଲଗ୍। ତ ମିଳିବ। ହଁ ଦେଇ ଆଉ କ'ଣ କହିବି କି? ନା ନା ଦେଖ ଆଉ କିଛି କହୁନି। ନା ବାବା ବାହାରିଲେଣି, ତୁ କହୁନି ମୋ ମନଟା ଦୁଃଖ ଅଛି ନା ନା ସୁଖ କହ। ସୁଖ ଛି ଛି, ତୁ ତାହେଲେ ବାପାଙ୍କୁ ମୋଠୁ ଭଲ ପାଉନି। ଛି ଛି ଛି, ଏଇରେ ଝିଅ ଆଉ ମଝିରେ ହନୁମାନ ବସିଛନ୍ତି। ଆଉ ଆମର ଆସିଲେ ଆମ ହିରୋଇନ, ଆମର ଚାଲ ଟାଟା। ହଁ ଜଲ୍ଦି ଜଲ୍ଦି ପୁଣି ପଳେଇ ଆସିବ, ନହେଲେ ପିଲାମାନେ କାନ୍ଦିବେ। ଭଲି ଗୋଟିଏ ଦେଇ ଛାଡି ଦେ ପକେଇଦେବୁ। ମା ସେଠି ଚୁପ୍ ଚୁପ୍ କ'ଣ କଥା ହେଉଛନ୍ତି, ତାଙ୍କର କହୁଛୁ ମୋ ଫ୍ରେଣ୍ଡ ମାନଙ୍କୁ। ହେଲୋ ହେଲୋ, ଏ ସମସ୍ତଙ୍କର ଭିଡ଼ିଓ କରୁଛୁ, ତୋ ଭିଡ଼ିଓ କିଏ କରିବ? ମୁଁ କରିଦେଉଛି।
ହାଇ ସେ ସମସ୍ତଙ୍କର ଭିଡ଼ିଓ କରିସାରିଲାଣି ନିଜର କରିନାହିଁ ଆଉ ସାଙ୍ଗମାନେ କିଏ ସ୍ମାଇଲ୍ କରିଦେ ହଁ ଚାଲ ବସୁନ ଖାଇଦେ ଚା ଭୁଜା ନଉନା କାକୁଡ଼ି ଆହୁରି ନବୁ ଥଣ୍ଡା ତତେ କାଶୁଥିଲ ବସିକି ବୁଲିବ ତୁ କାକୁଡ଼ି ଖାଆନ୍ତ ତ ଥଣ୍ଡା ଯଦି ତୁ ଦୁଇ ରୁଳା 3 ରୁଳା ଖାଇଲୁଣି ଆହୁରି ବେଶୀ କାକୁଡ଼ି ଖାଉଛୁ ଗାଧେଇ ସାରିଲଣି ନା ପୂଜା ପୋଟଳ ସରିନି ଏତେ ପର୍ଯ୍ୟନ୍ତ ସରିବ ନା ଆଜି ଖାଇବ ନା ସେଟା ବାଜିଲାଣି ହରେ କୃଷ୍ଣ କଣ